ସକାଳୁ ସକାଳୁ ଗାଁରେ ପାଗଳ ବିଲୁଆ ଆତଙ୍କ। ପାଗଳ ବିଲୁଆ ଆକ୍ରମଣରେ ଗୁରୁତର ହୋଇଛନ୍ତି 11 ଜଣ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କର୍ମଦା ଥାନା ବାଗଦା ଓ କସିଆ ଗ୍ରାମର ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ ପାଖରୁ ଏପର୍ଯ୍ୟନ୍ତ ଗାଁର 10 ପରିବାରର 11 ଜଣଙ୍କୁ ପାଗଳ ବିଲୁଆ ଆକ୍ରମଣ କରି ଗୁରୁତର କରିଛି। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସାମାନ୍ୟ ଆହତ ହୋଇଥିବା କିଛି ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ତେବେ ପାଗଳ ବିଲୁଆକୁ ଗାଁ ଲୋକେ କାବୁ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଉଭୟ ଗ୍ରାମର ମଙ୍ଗଧର ଦାସ, ସୁନିତା ରାଣୀ ଦାସ, ବାସନ୍ତୀ ଦାସ, ହେମନାଗିନୀ ଦାସ, ମଞ୍ଜୁଲତା ରାଉଳ, ଶଙ୍କର ଦାସ, କାଜଲ ବଣ, ଅନୁରାଧା ଚାଉଳ, ପିଙ୍କି ଦାସ, ବନଇ ରାଉଳ, ଗୀତାଞ୍ଜଳି ଦାସ, କନକଲତା ଦାସ, ବନ୍ଦିତା ଦାସ ପ୍ରମୁଖ ଗୁରୁତର ହୋଇଥିବା ଜଣାପଡ଼ିଛି। ମୁଁ ଡାକ୍ତର କମଳାକାନ୍ତ ଜେନା, ମେଡିକାଲ ସୁପରିଟେଣ୍ଡେଣ୍ଟ, ଜଳେଶ୍ୱରପୁର ସିଏଚସି। କଣ ଘଟଣା କି କେତେ ଜଣ ବିଲୁଆ ଆକ୍ରମଣ?